ବିଭକ୍ତ କରିଥାଉ। ଆପଣ ଯଦି ରେନେସାଁ ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ଚାହୁଁଛନ୍ତି ଯାଇକି ପୁରା ଭିଡ଼ିଓଟି ଦେଖିପାରିବେ। ପ୍ରାଚୀନ ସମାଜ, ମେଡିଭାଲ ମାନେ ମଧ୍ୟକାଳୀନ, ଆଉ କ'ଣ ନା ମଡ଼ର୍ଣ୍ଣ ମାନେ ଆଧୁନିକ। ଆମେ ଏମିତି 3 ଭାଗରେ ବିଭକ୍ତ କରିଥାଉ। ତ ଏଠି ଯଦି ଆମେ ଦେଖିବା, ଏଠି ଯଦି ଆମେ ଦେଖିବା କ'ଣ ନା ଯେତେବେଳେ ଆମେ ଓଡ଼ିଆ ସାହିତ୍ୟ ପଢ଼ୁ, ଓଡ଼ିଆ ଲିଟରେଚର ପଢ଼ୁ, ସେତେବେଳେ ଆମକୁ କ'ଣ କୁହାଯାଏ ନା କେହି କୁହନ୍ତି କି ନାଇଁ ପୁନର୍ଜାଗରଣ ରାଧାନାଥଙ୍କ ପାଖରୁ ହେଇଥିଲା, ଆଉ କେହି କୁହନ୍ତି କି ରେନେସାଁ ଆରମ୍ଭ ହେଇଥିଲା ଫକୀରମୋହନଠୁ, ମାନେ ସମାଜ ସଂସ୍କାର ଆରମ୍ଭ ହୋଇଥିଲା। ତ ଆମେ ଯଦି ତା'ର ମୂଳକୁ ନ ଜାଣିବା କି ରେନେସାଁର ମାନେ କ'ଣ, ମାନେ ଓଡ଼ିଆ ସାହିତ୍ୟର ପ୍ରଭାବ ତ ବହୁତ ପଛକୁ, ମାନେ ବହୁତ ପରେ ଆସିଥିଲା, କିନ୍ତୁ ସର୍ବପ୍ରଥମେ କ'ଣ ନା ୟୁରୋପର ଇଟାଲୀରେ ଆରମ୍ଭ ହୋଇଥିଲା। ଇଟାଲୀର ଗୋଟିଏ ସ୍ଥାନର ନାଁ ହେଲା ଫ୍ଲୋରେନ୍ସ ବୋଲି। ସେ ଫ୍ଲୋରେନ୍ସରୁ ହିଁ କ'ଣ ନା ପୁନର୍ଜାଗରଣ ଆରମ୍ଭ ହୋଇଥିଲା।